କଳାହାଣ୍ଡି ଜିଲ୍ଲା ମରାମପୁରଠାରେ 64 ବାଟାଲିୟନ ସିଆରପିଏଫ ପକ୍ଷରୁ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସିଆରପିଏଫ କମାଣ୍ଡେଣ୍ଟ ଅଫିସର ଏଏନ୍ ପାଣ୍ଡେ ଯୋଗଦେଇ ଜନସାଧାରଣ ଓ ପୁଲିସ ମଧ୍ୟରେ ସୁସମ୍ପର୍କ ରଖିବା ସହ ସେମାନଙ୍କ ସୁରକ୍ଷା ପାଇଁ ସଦାସର୍ବଦା ପୁଲିସ ଚେଷ୍ଟା କରୁଥିବା ସେ ଆଲୋକପାତ କରିଥିଲେ। ତା ସହିତ ଗରିବ ଲୋକମାନଙ୍କୁ କମ୍ବଳ, ଲୁଗା ଏବଂ ସ୍କୁଲ ପିଲାମାନଙ୍କ ଖେଳ ସାମଗ୍ରୀ ବଣ୍ଟନ କରିବା ସହ ରୋଗୀମାନଙ୍କୁ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣମାନେ ଯୋଗ ଦେଇଥିଲେ। ମରାମପୁର ବ୍ଲକରୁ ସତ୍ୟବ୍ରତ ମକର୍ତ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ।